ଯେଉଁ ମହିଳାର ଅଣ୍ଟା ପତଳା ଓ ପଛ ଭାଗ ବଡ଼ ହୋଇଥାଏ, ତେବେ ସେହି ମହିଳା ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷକୁ ଅଧିକ ସୁଖ ପ୍ରାପ୍ତ ହୋଇଥାଏ। ଯେତେବେଳେ ଗୋଟିଏ ବଡ଼ ଗୁପ୍ତାଙ୍ଗ ବାଲା ପୁରୁଷ କୌଣସି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବନାଇଥାଏ, ତେବେ ସେ ସେହି ସ୍ତ୍ରୀକୁ ଜଲ୍ଦି ସନ୍ତୁଷ୍ଟ କରିଦେଇଥାଏ। ଯେଉଁ ମହିଳା ମୁଖ୍ୟତଃ ମାଦକ ଦ୍ରବ୍ୟ ସେବନ କରିଥାନ୍ତି, ତେବେ ସେହି ମହିଳା କାମୁକ ହେବା ସହିତ ସମାଗମର ଆନନ୍ଦ ଲମ୍ବା ସମୟ ପର୍ଯ୍ୟନ୍ତ ନେବାକୁ ପସନ୍ଦ କରିଥାନ୍ତି। ଗୋଟିଏ ମହିଳା ପୁରା ନଗ୍ନ ହୋଇ ଶାରୀରିକ ସମ୍ପର୍କ ସେତେବେଳେ ବନାଇଥାଏ, ଯେତେବେଳେ ତାଙ୍କର ସେହି ପୁରୁଷ ଉପରେ ନିଜଠାରୁ ଅଧିକ ଭରସା ଓ କାମୁକତା ନଜର ଆସିଥାଏ। ପୁରୁଷ ସେହି ମହିଳାଙ୍କ ସହିତ କରିବାର ଇଚ୍ଛା ଅଧିକ ରଖିଥାନ୍ତି, ଯେଉଁ ମହିଳାଙ୍କ ଆଖି ସେକ୍ସି, ଅଣ୍ଟା ଚଉଡ଼ା ଓ ସ୍ତନ ବଡ଼ ହୋଇଥାଏ, କାରଣ ଏମିତି ମହିଳାଙ୍କୁ ଦେଖିବା କ୍ଷଣି ପୁରୁଷ ଆକର୍ଷିତ ହେବାକୁ ଲାଗନ୍ତି। ଯେଉଁ ପୁରୁଷଙ୍କ ଭିତରେ କାମ ବାସନା ନଥାଏ, ତେବେ ସେହି ପୁରୁଷ ନିଜ ସ୍ତ୍ରୀକୁ କେବେ ବି ସନ୍ତୁଷ୍ଟ କରିପାରିନଥାନ୍ତି।